ଆଜି ସକାଳର ଅତିଥି ଆମ ସହ ଅଛନ୍ତି ମନୀଷା ମିଶ୍ର। ଚାଳିଶରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ କାମ କରିଛନ୍ତି ମନୀଷା। ଚଳଚ୍ଚିତ୍ର ତୁ ପ୍ରେମରେ ପଡ଼ିଲା ପରେ, ଲଭ୍ ପାଇଁ କୁଛ ଭି କରେଗା, ଗଡ୍ଫାଦର, ଖାଣ୍ଟି ଓଡ଼ିଆ ଝିଅରେ ମା ଭୂମିକାରେ ଅଭିନୟ କରିଛନ୍ତି ମନୀଷା। ଓଡ଼ିଆ ସିରିଏଲ୍ ତୁଳସୀ କିଛି ଲୁହ ପିଇ ଯାଏ ଓଠରେ ମା ଭୂମିକାରେ ତାଙ୍କର ନିଚ୍ଛକ ଅଭିନୟ ଦର୍ଶକଙ୍କ ମହଲରେ ବେଶ୍ ପ୍ରଶଂସା ସାଉଁଟିଛି। ତେବେ ଆଜି ଷ୍ଟୁଡିଓରେ ଅଛନ୍ତି ମନୀଷା ମିଶ୍ର। ମ୍ୟାଡାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଗୁଡ୍ ମର୍ଣ୍ଣିଂ, ନମସ୍କାର। ଜାଣିବାକୁ ଚାହିଁବୁ ଆପଣଙ୍କର ପୁରା ଯେଉଁ ଜର୍ଣ୍ଣି ରହିଛି ପୁରା ଅଭିନୟର, ସେ ନେଇକି ତ ଆମେ କଥା ହେବା। ପ୍ରଥମେ ଆପଣଙ୍କର ଏଇ ଯେଉଁ ଅଭିନୟକୁ ନେଇକି ନିଶା ପେଶାରେ କେମିତି ପରିଣତ ହେଲା? ପିଲାଦିନୁ ମୋର ଆଗ୍ରହ ଥିଲା ଆକ୍ଟିଂ କରିବାର। ଯେତେବେଳେ ମୋତେ 3-4 ବର୍ଷ ହୋଇଥିଲା, ଆଜ୍ଞା, ମୁଁ ଗୀତ ଶୁଣିଲା ପରେ ନିଜେ ଗୁଣୁଗୁଣଉଥିଲି ଆଉ ନାଚୁ ବି ଥିଲି, ଅଣ୍ଟା ଫଣ୍ଟା ହଲେଇ ନାଚୁଥିଲି। ପ୍ରାର୍ଥନା ବସିକିରି ଘର ବାରଣ୍ଡାରେ ବସିକି ପ୍ରାର୍ଥନା ବୋଲୁଥିଲି। ସେବାଟେ ଯେଉଁମାନେ ସବୁ ଯାଉଥିଲେ କହିଲେ, ଏତେ ସୁନ୍ଦର ପ୍ରାର୍ଥନା ବୋଲୁଛି, ଏଡ଼େ ସୁନ୍ଦର ଗୀତ ଗାଉଛି, ଆକ୍ଟିଂ କରୁଛି, ମାନେ ସମସ୍ତେ ଘରେ ଖୁସି ହେଇଯାଇଥିଲେ। ତାପରେ ମୁଁ ଯେତେବେଳେ ଥିଲି ତଳତେଲେଙ୍ଗା ବଜାରରେ, ନନା ଆମର ସେଠି ସର୍ଭିସ୍ କରିଥିଲେ, ଆମର ଜଣେ ବୁଢ଼ା ନନା ଥିଲେ ତଳତେଲେଙ୍ଗା ବଜାରର ସାମ୍ନାରେ ଗୋଟେ ଡ୍ୟାନ୍ସ ସ୍କୁଲ ଥିଲା। ସେ ନନା କହିଲେ, ମାଷ୍ଟ୍ରେ ଆପଣଙ୍କ ଝିଅର ଟିକେ କଳା ଅଛି, ତ ମୋତେ ଲାଗୁଛି ଇଏ କିଛି କରିବ, ତେଣୁ ଆପଣ ଯାଇକି ସ୍କୁଲରେ ଟିକେ ଆଡ଼ମିସନ୍ କରିଦେଉନାହାନ୍ତି। ତ ନନା ସେ ତାଙ୍କ କଥା ଶୁଣିକି ମୋତେ ଆଡ଼ମିସନ୍ କରିଥିଲେ। ସେଠି ମୁଁ ଯାଇକି ହାର୍ଡ଼ଲି 5-6 ମାସ ସେଥିରେ ମୁଁ ଛୋଟ ଥିଲି ଆଉ ଇଣ୍ଟରେଷ୍ଟ ଥିଲା। ତାପରେ ମୁଁ ଯେତେବେଳେ ମୋତେ 8 ବର୍ଷ ହୋଇଯାଇଥିଲା, ମୁଁ କଟକରେ ମାରୁତି ମଣ୍ଡପରେ ଗୋଟିଏ ଡ୍ରାମା କରିଥିଲି, ସୀତା ବିବାହ ପରଶୁରାମ ଭେଟ, ସେଥିରେ ମୁଁ ସୀତା ହେଇଥିଲି। ଆଉ ସେଠି ମାନେ ରାମଚରିତ ମାନସଠୁ ଆରମ୍ଭ ହୁଏ, ଗୋଟେ ମାସ ଡ୍ରାମା ଫ୍ରାମା ହୁଏ, ତ ଆମ ମାନେ ଫାଷ୍ଟ ମୁଁ ହେଇଥିଲି ଆଉ ପୁରା ଡ୍ରାମା ବି ଫାଷ୍ଟ ହେଇଯାଇଥିଲା। ତ ସେଥିରେ ମୋତେ ବହୁତ ମୋତେ ମାଇଲେଜ୍ ଦେଇଥିଲା ଯେ ମୁଁ ନାଇଁ ମୁଁ କିଛି କରିବି ଆଗକୁ ବଢ଼ିବାର। ତାପରେ ମୁଁ ଆସିଲି ଆଉ। ଆଜ୍ଞା, ତାହେଲେ ଫ୍ୟାମିଲିର ଫୁଲ୍ ସପୋର୍ଟ ଥିଲା? ହଁ ହଁ, ସପୋର୍ଟ ଥିଲା। କିନ୍ତୁ ପରେ ଯେତେବେଳେ ଆପଣଙ୍କୁ ବ୍ରେକ୍ ମିଳିଲା କୌଣସି ସିରିଏଲ୍ରେ କିମ୍ବା ମୁଭିରେ, ଯେତେବେଳେ ବ୍ରେକ୍ ମିଳିଲା, ସେତେବେଳେ ଫ୍ୟାମିଲିର ରେସ୍ପନ୍ସ କ'ଣ କେମିତି ଥିଲା? ନାଇଁ, ମୁଁ ଯେତେବେଳେ ଗାଁକୁ ଗଲି, ଗାଁରେ ପାଠ ପଢ଼ିଲି, ସେତେବେଳେ ସ୍କୁଲରେ ଡ୍ରାମା ଫ୍ରାମା ସବୁ ହୁଏ, ମୁଁ କଲେ। ଆଜ୍ଞା, ତାପରେ ଗାଁରେ ଯେତେବେଳେ ଡ୍ରାମା ହୁଏ, ସେତେବେଳେ ଗୋଟେ ଛୋଟ ଛୋଟ ଗୀତିନାଟ୍ୟ ହୁଏ, ତାକୁ ବି ନିଜେ ମୁଁ ଡିରେକ୍ସନ୍ ବି ଦେଉଥିଲି, ତାପରେ ନିଜେ ବି କ୍ୟାରେକ୍ଟର ସବୁ କରୁଥିଲି। ଆଜ୍ଞା, 12 ବର୍ଷରେ ମୁଁ ଗୋଟେ ମହାସତୀ ସାବିତ୍ରୀ ଫିଲ୍ମ ମାନେ ସିରିଏଲ୍ କରିଥିଲି, ତାପରେ ମୋତେ 12 ବର୍ଷରେ ଗୋଟେ ଅଫର୍ ହିଁ ଆସିଥିଲା। ସେଇ ମୁହୂର୍ତ୍ତରେ ମୋତେ ଗୋଟେ ଅଫର୍ ଆସିଥିଲା ମହାସତୀ ସାବିତ୍ରୀ ଫିଲ୍ମ ପାଇଁ। ତ ଆବ ଘର ଲୋକ କହିଲେ ଯେ, ନାଇଁ ନାଇଁ, ଏ ଡ୍ରାମା ଗୀତ ନାଚ କରୁଛି ଠିକ୍ ଅଛି, ଲାଇନ୍ଟା ଭଲ ନୁହେଁ, ଆକୁ ଆମେ ଛାଡ଼ିବାନି। ଆଜ୍ଞା, ସେ ସୁଟିଂରେ ମୁଁ ଥିଲି, ଧୀର ଭାଇଙ୍କର ସେଇଟା ସୁଟିଂ ହେଉଥିଲା, ଆମର ବଡ଼ମ୍ବା ସୁଟିଂ ହେଉଥିଲା ଭଟ୍ଟାରିଙ୍କ ପାଖରେ। ମୁଁ ଯାଇଥିଲି ତାଙ୍କ ପାଖରେ ବସିଛି, ସେ ମୋତେ ତାଙ୍କ କୋଳରେ ବସି ମୋତେ ଖୁଆଇ ଦେଇଛନ୍ତି ଆଉ ବହୁତ ଭଲ ପାଇଥିଲେ। ସେ ନାହାନ୍ତି, ମୁଁ ତାଙ୍କୁ ବହୁତ ମିସ୍ କରୁଛି ଧୀର ଭାଇଙ୍କି। ଆଉ ଯେଉଁଟାକି ମୋର ମାନେ ଫାଷ୍ଟ ଏଣ୍ଟ୍ରି କରିବାର ଥିଲା, ମାନେ ଫିଲ୍ମ ଲାଇନ୍ରେ ହିରୋଇନ୍ ହେବାର ଥିଲା। ତ ମୋର ପିଲାଦିନୁ ଏମିତି ଥିଲା ଯେ ମୁଁ ହିରୋଇନ୍ ହେବି, ଉତ୍ତମ ମହାନ୍ତି ସାଙ୍ଗରେ ରୋଲ୍ କରିବି। ଆଜ୍ଞା, ଏଇଟା ମୋର ବହୁତ ବଡ଼ ଅବଶେଷ ରହିଗଲା। ଆଉ ଗୋଟେ ଛୋଟିଆ ମାନେ ମୋର ପୂରଣ ହେଇଛି, ଆପୁ କାନୁନଙ୍କ ଡାଇରେକ୍ଟର ଥିଲେ ଗୋଟେ ସିଡି ଫିଲ୍ମ ଅକୁହା ପ୍ରେମ, ସେଇଟା ମୁଁ ଉତ୍ତମ ଭାଇ ସାଙ୍ଗରେ ରୋଲ୍ କରିଥିଲି, ସେ ଗୋଟିଏ କରିଛି ଆଉ, କିନ୍ତୁ ମୋର ପୁରା ଅବଶେଷ ରହିଯାଇଛି। ହିରୋଇନ୍ ହିସାବରେ ତାଙ୍କ ବିପକ୍ଷରେ ଆପଣ ଆସିପାରି ନାହାନ୍ତି? ନା, ନିଶ୍ଚିତ ଭାବରେ। ଆଉ ଗୋଟେ ରହିଲା, ଯେତେବେଳେ ଫାର୍ଷ୍ଟ ଚାନ୍ସ ମିଳିଲା, ଯେତେବେଳେ ପରିବାର ତରଫରୁ ସପୋର୍ଟ ମଧ୍ୟ ମିଳିଥିଲା, ସେତେବେଳେ ମୁଣ୍ଡରେ କ'ଣ ରହୁଥିଲା କି ପୁଣି ଥରେ ଯଦି ଭଲ ଭଲ ଫିଲ୍ମ ମିଳିବ ତାହେଲେ ମୁଁ କରିଚାଲିବି, ଆଉ କିଛି ଅସୁବିଧା ନାହିଁ? ନାଇଁ ନାଇଁ, ମୁଁ ଯେତେବେଳେ 90 ମସିହାରେ ଭୁବନେଶ୍ୱର ଆସିଲି, ମୁଁ ଗୋଟେ କମ୍ପାନୀ ଚାକିରି କରିଥିଲି ମଞ୍ଚେଶ୍ୱରରେ, ତାପରେ ମୋର ଏଇଟା ଥିଲା ଯେ ମୁଁ ଚାହିଁଥିଲି ଯେ ନା, ଏ ଗାଁରେ ରହିଲେ ମୁଁ କିଛି କରିପାରିବିନି, ଆଉ ମୁଁ ଭୁବନେଶ୍ୱର ଗଲେ ହିଁ ଯାଇକି ଯାହା ମୋ ମାନେ ଡ୍ରିମ୍ଟାକୁ ଫୁଲଫିଲ୍ କରିପାରିବି। ତ ତାପରେ ମୁଁ 90ରେ ଭୁବନେଶ୍ୱରକୁ ଆସିଲି, 91 ମସିହାରେ ମୁଁ ଯାଇକି ଦୂରଦର୍ଶନ ଗଲି, ସେଠି ତାପସ ବୋଷ ତାପସ ଦାଦା ତାଙ୍କ ପାଖରେ ଗୋଟେ ଅଡିସନ୍ ଦେଲି, ଅଡିସନ୍ରେ ପାସ୍ କରିଗଲି। ଆଉ ତାପରେ ମୁଁ ଛୋଟ ଛୋଟ ଡ୍ରାମା ସେଠି ଆରମ୍ଭ କଲି, ଘଣ୍ଟିକିଆ ଦେଢ଼ ଘଣ୍ଟିଆ, ସେତେବେଳେ 8ଟା ଏପିସୋଡ଼ରେ ଗୋଟେ ସିରିଏଲ୍ ହେଉଥିଲା, 12ଟା ଏପିସୋଡ଼ରେ ଗୋଟେ ସିରିଏଲ୍ ହେଉଥିଲା, ଏସବୁ କରୁଥିଲି। ତାପରେ ହଠାତ୍ ଦେଖା ହେଇଗଲା ମୋତେ ଦେବୁ ପଟ୍ଟନାୟକଙ୍କ ସହିତ, ଦେବ ଭାଇଙ୍କ ସହିତ ଦେଖା ହେଲା। ଦେବ ଭାଇ ମୋତେ ହରଭାଗୀ ସହିତ ଇଣ୍ଟ୍ରୋଡ୍ୟୁସ୍ କଲେ, ପୁଅ ମୋର ଭୋଳାସକରରେ ମୋତେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଦେଲେ, ବହୁ କ୍ୟାରେକ୍ଟରଟିଏ, ମୁଁ ସେଇଟା ମୋର ଫାଷ୍ଟ ଫିଲ୍ମ ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, ଗୋଟେ ଜିନିଷ ରହୁଛି, ଯେତେବେଳେ ଆମେ କଥା ହେଉଛେ ଏସବୁ ଜିନିଷ ନେଇକି, ଅଭିନୟ ନେଇକି,
ପ୍ରଥମ ଥର ଏଣ୍ଟ୍ରି କଲାବେଳେ କିମ୍ବା ପ୍ରଥମ ଥର ସଫଳତା ପାଇଲା ପରେ ସେତେବେଳେ ଯେତେବେଳେ ଆପଣ ଗାଁକୁ ଯାଇଥିଲେ, ଆପଣଙ୍କ ନିକଟ ସମ୍ପର୍କୀୟଙ୍କୁ ମିଶିଥିଲେ, ସେ ସମୟରେ ସେମାନଙ୍କ ଆପଣଙ୍କ ଅନୁଭବ କ'ଣ ଥିଲା, ସେମାନଙ୍କର ରିଆକ୍ସନ୍ କ'ଣ ଥିଲା ତାକୁ ନେଇକି? ସେ କଥା କହିବାକୁ ମାନେ ବହୁତ ଖୁସି ହେଇଥିଲେ ସମସ୍ତେ, ଯେ ଆମ ଗାଁର ଝିଅ ଯାଇକି ସେଠି ନାଁ କରିଛି, ମାନେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛି। ବହୁତ ଗର୍ବ ଅନୁଭବ କରନ୍ତି ଆଜି ପର୍ଯ୍ୟନ୍ତ। ମୁଁ ଗଲେ ବହୁତ ଗ୍ୟାଦରିଂ ହୁଅନ୍ତି, ମୋତେ ଦେଖିବାକୁ ଆସନ୍ତି, ଆଉ ମୋ ସାଙ୍ଗମାନେ ବି କହନ୍ତି ଯେ ଆମେ ସବୁ ବହୁତ ବଡ଼ ବଡ଼ ଚାକିରି କଲୁ ସତ, କିନ୍ତୁ ତୁ ତୁ ଯେଉଁ ପିଲାଦିନ ଯେଉଁଟା ଡ୍ରିମ୍ ତୋର ଥିଲା, ତୁ ସେଇଟାକୁ ଫୁଲଫିଲ୍ କରିଛୁ। ମ୍ୟାଡ଼ାମ୍, ଏଣିକି ଆମେ ଅଧିକା ମଧ୍ୟ ଆଲୋଚନା କରିବା। ଜଣେ କଲର୍ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ପ୍ରତିଶ କଲ୍ କରିଛନ୍ତି ଢେଙ୍କାନାଳରୁ। ପ୍ରତିଶ, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍। କ'ଣ କରୁଛନ୍ତି? ହଉ, କଥା ହୁଅନ୍ତୁ ମନୀଷା ମ୍ୟାଡ଼ାମ୍ଙ୍କ ସହ। ନମସ୍କାର। ନମସ୍କାର, ଗୁଡ୍ ମର୍ଣ୍ଣିଂ, ହାପି ନ୍ୟୁ ଇୟର। ହାପି ନ୍ୟୁ ଇୟର ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ଲଭ୍ ପାଇଁ କୁଚି କରିବା ଫିଲ୍ମରେ ଭଲ ଅଭିନୟ କରିଥିଲେ। ଥ୍ୟାଙ୍କ ୟୁ। ଖାଲି ସେଇ ଗୋଟେ ମୁଭି ଦେଖିଛନ୍ତି ବୋଧେ ମ୍ୟାଡ଼ାମ୍ଙ୍କର? ନାଇଁ, ଆଉ ସବୁ ଫିଲ୍ମ ଦେଖିବି। ସବୁ ଫିଲ୍ମ ଦେଖିଛନ୍ତି? ଡାଇଲଗ୍ ଶୁଣିବେ? ଡାଇଲଗ୍ ତ ମୁଁ ପୁରା ଭୁଲିଯାଏ, ତ ମୁଁ ଗୋଟେ ଆଚ୍ଛା କହୁଛି। ଗଡ଼ଫାଦର ଗୋଟେ ନେଗେଟିଭ ଡାଇରେକ୍ଟର ଡାଇଲଗ୍ ଗୋଟେ କହୁଛି, ଆଲୋ କ'ଣ କହୁଥିଲୁ ତୁ, ଏ ଆଲୋ କ'ଣ କହୁଥିଲୁ, ମୋ ଭାଇ ଜଣେ ଗଡ଼ଫାଦର, ଆଲୋ ଏବେ ଦେଖିଲୁ ତ, ତୋ ଭାଇ ଜଣେ ଖୁନି, ବଦମାସ, ଗୁଣ୍ଡା। ଭାଇକି କହିଲା କ'ଣ, ଟୋକି ଦିହରେ ଖାଲି ଗଳି ଯାଉଛି। ଏଇଟା ଗୋଟେ ଡାଇଲଗ୍ ଥିଲା, ବହୁତ ସୁନ୍ଦର ଥିଲା। ଏଇଟା ନେଗେଟିଭ ରୋଲ ମ୍ୟାଡ଼ାମ୍ କରି ମାନେ ଶୁଣେଇଲେ। ଆକ୍ଚୁଆଲି ମୋତେ ପଜିଟିଭ କ୍ୟାରେକ୍ଟର ବହୁତ ପସନ୍ଦ। ମୁଁ ରିଅଲ ଲାଇଫଟା ପଜିଟିଭ, ମୋତେ କିଏ ଟର୍ଚର୍ କରୁ ମୁଁ ସହିବି, ମୁଁ କାହାକୁ ଟର୍ଚର୍ କରେ ସେଇଟା ମୁଁ ଚାହେଁନି। ଆଉ ଜଣେ କଲର୍ ଅଛନ୍ତି ମ୍ୟାଡ଼ାମ୍, ଟିକେ କଥା ହେଇଯିବା। ରଞ୍ଜନ କଲ୍ କରିଛନ୍ତି ଜଗତସିଂହପୁରରୁ। ରଞ୍ଜନ, ଗୁଡ୍ ମର୍ଣ୍ଣିଂ। କଥା ହୁଅନ୍ତୁ ମନୀଷା ମ୍ୟାମ୍ଙ୍କ ସହ। କେମିତି ଅଛନ୍ତି ଆଜ୍ଞା? ଆପଣଙ୍କର ଭଏସ୍ ବ୍ରେକ୍ ହଉଛି, ଠିକରେ ଜାଣି ହଉନି, କଣ କହୁଛନ୍ତି? ମତେ ଅଫର ବହୁତ ଆସିଛି ଯାତ୍ରାରୁ, ଆଉ ମାନେ ପ୍ରାୟ 10 ବର୍ଷ ପୂର୍ବରୁ 12 ବର୍ଷ ପୂର୍ବରୁ ମତେ ଆସିଛି। କାହିଁକି ମୋର ଟିକେ ପ୍ରୋବ୍ଲେମ, ମୋ ଦେହ ସବୁବେଳେ ଖରାପ ରହେ, ମୋର ମାଇଗ୍ରେନ୍ ଫୁଲ୍ ଅଛି, ଆସ୍ଥମା ଅଛି, ତ ମୁଁ ସେଥିପାଇଁ ଯାଇପାରୁନି। ନହେଲେ ମୁଁ ଲାଇକ୍ କରେ ସବୁ, ମାନେ କଳାକାରଙ୍କୁ ମୁଁ ବହୁତ ପସନ୍ଦ କରେ, ସମ୍ମାନ କରେ। ନିଶ୍ଚିତ ଭାବରେ ଧନ୍ୟବାଦ ରଞ୍ଜନ ବାବୁ କଲ୍ କରିଥିବାରୁ। ମ୍ୟାଡ଼ାମ୍, ଏଇଠି ତ ଆମେ କଥା ହେଉ, ଆପଣଙ୍କର ଜଣେ ପରିଚିତ ମୁହଁ ମଧ୍ୟ କଲ୍ କରିଦେଲେ ଏବଂ ମତ ମଧ୍ୟ ସେୟାର କରିଦେଲେ। ଆପଣଙ୍କର ଯେତେବେଳେ ମୁଭିରେ ଯେତେବେଳେ ଏଣ୍ଟ୍ରି କଲେ, ନର୍ମାଲ୍ ଡ୍ରାମା କରିବା, କୌଣସି ଷ୍ଟେଜ୍ ପ୍ରୋଗ୍ରାମ୍ କରିବା, ଆଉ ତାପରେ କ୍ୟାମେରାକୁ ଫେସ୍ କରିକି ମୁଭିରେ କରିବା କିମ୍ବା ସିରିଏଲ୍ରେ କରିବା, ପ୍ରଥମ ଥର କ୍ୟାମେରାକୁ ଯେତେବେଳେ ଫେସ୍ କଲେ, ସେ ଏକ୍ସପିରିଏନ୍ସଟା କେମିତି ଥିଲା? ନର୍ଭସନେସ୍ ଆସିଥିଲା? ଡ୍ରାମା ତ ମୁଁ କରିଛି ଓପନ୍ ପେଣ୍ଡାଲରେ, ସେଇଠି ଡାଇରେକ୍ଟ ଦର୍ଶକମାନଙ୍କର ସବୁ ମିଳିଯାଏ, ଗାଳି ଏବଂ କରତାଳି। କିନ୍ତୁ କ୍ୟାମେରା ସାମ୍ନାକୁ ଆସିବାଟା ବହୁତ ଡର ଥିଲା, ଆଜି ବି ମୋର ଡର ଅଛି। ମୁଁ କ୍ୟାମେରା ସାମ୍ନାରେ ବସିଲେ ବି ଡରେ, ଅଛି ତ ମୁଁ କ'ଣ କହିବି, ଅଛି ଆଜ୍ଞା। କିନ୍ତୁ ତଥାପି କଳା ପ୍ରତି ମୋର ଆଗ୍ରହ ଅଛି, କରିବାର ନିଶା ଅଛି, ଆଉ ଏଇଟା ମୋର ନିଶା ଆଉ ପେଶା। ଆପଣଙ୍କୁ ଯେତେବେଳେ ପ୍ରଥମେ ରୋଲ୍ ମିଳିଲା, ଆପଣ କହୁଥିଲେ ପୁଅ ମୋର ଭୋଳା ଶଙ୍କର ପାଇଁ ଗୋଟେ ମାନେ ଦୁଷ୍ଟ ଚରିତ୍ର ମିଳିଲା, ପ୍ରଥମ ନେଗେଟିଭ ଚରିତ୍ର ମିଳିଲା, ବହୁ ଭୂମିକା ମିଳିଲା, ଏକ୍ସପେକ୍ଟ କରିଥିଲେ କେତେବେଳେ କି କାହାଠୁ କେବେ ପଚାରିଥିଲେ କି ମୋତେ ହିରୋଇନ୍ ହିସାବରେ ମୁଁ ନିଜକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି, ଆଉ ଆପଣଙ୍କୁ ସେ ଅଫର୍ ମିଳିନି, ହେଇଛି କେବେ ଏମିତି? ମୋତେ ଯେତେବେଳେ ଦେବ ଭାଇ ନେଇକି ହର ଭାଇ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ତାପରେ ମୋତେ ଗୋଟେ ନେଗେଟିଭ କ୍ୟାରେକ୍ଟର ଦିଆହେଇଥିଲା, ବିଶ୍ୱାସ କର ମୁଁ ବହୁତ କାନ୍ଦିଥିଲି ଆଜ୍ଞା, ଯେ ମୁଁ ଇନୋସେଣ୍ଟ ଲୋକ, ମୋ ଅଜାଙ୍କି ଏତେ ମାନେ ମୁଁ ଭଲ ପାଉଛି, ତାଙ୍କୁ ଘଷା ମୁଡ଼ା କରିଦେଉଛି, ତାଙ୍କ ସେଜ ପକେଇ ଦେଉଛି, ତାଙ୍କୁ କୁଣ୍ଡେଇକି ବାହାରକୁ ନେଇକି ଯାଉଛି, ମୁଁ ଦିନେ ମାଛିକି ମୋ କହିବା ଲୋକ ନୁହଁ, ମୁଁ କାହିଁକି ଆଙ୍କୁ କହିବି, ମୁଁ କରିବିନି। ମୋତେ ହର ଭାଇ ପାଗଳେଇ ଡାକିଲେ, କହିଲେ ଆରେ ତୁ କ୍ୟାରେକ୍ଟର କରୁଛୁ, ତୁ କ'ଣ ସତେ ରିଅଲ ଲାଇଫରେ ତୁ ସେୟା ନାଇଁ, ତୁ କ୍ୟାରେକ୍ଟର କରିବାକୁ ପଡ଼ିବ। ମୋତେ ବହୁତ ସମସ୍ତେ ମାନେ ବୁଝେଇଥିଲେ, ତାପରେ ମୁଁ କରିଥିଲି, ହେଲେ ମୁଁ ସନ୍ତୁଷ୍ଟ ନଥିଲି, ବହୁତ କାନ୍ଦିଥିଲି। ହଁ, ତାପରେ ସେଇ ନିଜର ସେଇ ଇଚ୍ଛାଟାକୁ, ସେଇ ଏକ୍ସପେକ୍ଟେସନ୍କୁ ଆପଣ ଜାହିର କରିଛନ୍ତି କି?
ନାଇଁ ମୁଁ କରିଛି, ବର୍ତ୍ତମାନ ଡାଇରେକ୍ଟର ପ୍ରଡ୍ୟୁସର ମାନେ ଦେଇ ଦେଉଛନ୍ତି ମୋତେ କ୍ୟାରେକ୍ଟର କର ବୋଲି, କରୁଛି ମୁଁ, କିନ୍ତୁ ମୁଁ ସନ୍ତୁଷ୍ଟ ହେଉଛି ପଜିଟିଭ କ୍ୟାରେକ୍ଟରରେ। ଆଉ ମୁଁ ଆମର ମୋତେ ଯେଉଁମାନେ ସପୋର୍ଟ କରନ୍ତି ସେମାନେ କହନ୍ତି ତୁ ନେଗେଟିଭ କରନା, ତତେ ଭଲ ଲାଗୁନି, ତୁ କାହିଁକି ନେଗେଟିଭ କରୁଛୁ, ସମସ୍ତେ କହୁଛନ୍ତି, କେହି ସପୋର୍ଟ କରୁନାହାନ୍ତି। ବିଲକୁଲ, କାହିଁକିନା ରିଅଲ ଲାଇଫରେ ଆପଣ ପଜିଟିଭ ଏବଂ ସେହି ହିସାବରେ ନେଗେଟିଭନେସଟାକୁ ଏତେ ସହଜରେ ଗ୍ରହଣ କରିପାରୁନି, ଗ୍ରହଣ କରିପାରୁନି, ମଧ୍ୟ କରିପାରିବିନି, ମୋତେ ବହୁତ କଷ୍ଟ ଲାଗେ। ମୁଁ ଏଇଠି ଗୋଟେ କହିବି, ଖାଣ୍ଟି ଓଡ଼ିଆ ଝିଅରେ ମୁଁ ଯେତେବେଳେ ଡାଇଲଗ କହୁଥିଲି ମୋତେ ଅବତାର ଭାଇ କାନ୍ଦି ପକାଉଥିଲି, ଗୋଟେ ଛୋଟ ଝିଅକୁ ମୁଁ ଟର୍ଚର କରୁଛି, ମୁଁ ସେ ସର୍ଟଟା ପରେ ସେ ଝିଅକୁ କୁଣ୍ଢେଇକି ଗେଲ କରି ପକାଉଥିଲି। ମୁଁ କହିଲି ମାଆରେ ମୁଁ ସେମିତି ନୁହଁ, ମୁଁ ଏଇଟା ଏମିତି କରୁଛି ସିନା, ମୁଁ ସେମିତି ନା ଆଣ୍ଟି ଆଣ୍ଟି ମୁଁ ବୁଝୁଛି, ଆପଣ ବହୁତ ଭଲ, ଆପଣ କାହିଁ ଚିନ୍ତା କରୁଛନ୍ତି, ମୁଁ କିଛି ଭାବୁନି, ଆପଣ ଆପଣ କାମ କରନ୍ତୁ, ମୋତେ ଏ ଯା କହିଥିଲା। ନିଶ୍ଚିତ ଭାବରେ ଆଉ ଜଣେ କଲର ଅଛନ୍ତି, ନରେନ୍ଦ୍ର କଲ କରିଛନ୍ତି ଯାଜପୁରରୁ। ନରେନ୍ଦ୍ର ବାବୁ ଗୁଡ୍ ମର୍ଣ୍ଣିଂ। ଏବେ ଭିତରେ ଯୋଉ ଅଭିନୟ ଆସୁଛି ଏତେ ଫରକ ଜଣାପଡୁଛି, ଆପଣଙ୍କର ଅଭିନୟ ଆଗରୁ ପଜିଟିଭ ଥିଲା, ଏବେ ସେ ଯୋଉ ଜିନିଷ ଏବେ ଏତେ ପଜିଟିଭ ଆସୁନାହିଁ ପିକ୍ଚରରେ, ଯୋଉ ଏବେ ଯୋଉ ଫିଲ୍ମ ଆସୁଛି ସେସବୁ ଜିନିଷ ଆଗର ଯୋଉ ଜିନିଷ ଏବେ କାଇଁ ସେସବୁ ମିଳୁନି। ଏମାନେ ସବୁ ଯୁଗ ଅନୁସାରେ ତାଳ ଦେଇକି ଚାଲିବା କଥା, ଆମେ ଆଉ ସେ ପୁରୁଣା ସମୟକୁ ଖୋଜିଲେ ଆଉ ପାଇବାନି, ଆମକୁ ହିଁ ଏଇ ଯୁଗ ଅନୁସାରେ ତାଳ ଦେବାକୁ ପଡ଼ିବ, ବୁଝିଲେ ନା। ଆଉ ମୁଁ ଗୋଟେ ଲୋକ କେବେ ସନ୍ତୁଷ୍ଟ ନୁହେଁ ନେଗେଟିଭ ପାଇଁ, ମୁଁ କହିଦେଉଛି ସମସ୍ତଙ୍କୁ ଯେ ମୁଁ ନେଗେଟିଭ ପାଇଁ ସନ୍ତୁଷ୍ଟ ନୁହେଁ, ମୁଁ ଟୋଟାଲି ପଜିଟିଭ ଲୋକଟିଏ, ପଜିଟିଭ କ୍ୟାରେକ୍ଟର କଲେ ମୁଁ ବହୁତ ମୋତେ ଭଲ ଲାଗେ। ନିଶ୍ଚିତ ଭାବରେ ଧନ୍ୟବାଦ ନରେନ୍ଦ୍ର ବାବୁ କଲ୍ କରିଥିବାରୁ। ଅନୁପମା ମ୍ୟାଡ଼ାମ୍ କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା ଗୁଡ୍ ମର୍ଣ୍ଣିଂ। ଆପଣଙ୍କର କେମିତି ଅଛ? ଧନ୍ୟବାଦ। ନାଇଁ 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 ମୁଁ ଉପରକୁ ଯାଇନି, ମୋତେ ଉପରକୁ ମାନେ ଉପରକୁ ଯିବା ପାଇଁ କେତେଟା ଜନ୍ମ ନେବାକୁ ପଡିବ, ଆଉ ସମସ୍ତଙ୍କର ସେ ଭଲ ପାଇବା ଥାଉ, ଯଦି ମୁଁ ଏଇଠି ରହିବାକୁ ଚାହୁଁଛି ତାହେଲେ ସମସ୍ତଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦରକାର। ଯାଉ ଏହି ବାହାନାରେ ଆପଣଙ୍କର ଯେତିକି ସାଙ୍ଗ ବନ୍ଧୁ ବାନ୍ଧବ ଅଛନ୍ତି ଆପଣଙ୍କ ସହିତ ଇଣ୍ଟରାକ୍ସନ ହେଇଯାଉଛି। ଧନ୍ୟବାଦ। ବହୁତ ବଢିଆ ଲାଗିଲା ସାଙ୍ଗଟା, ମୋର ମାନେ ଆସିକି ଏତେ ବଢିଆ ସିରିଏଲ ଫିଲ୍ମ ସବୁ କରୁଛନ୍ତି, ବହୁତ ବଢିଆ କଥା। ନାଇଁ ରେ ମୁଁ ତମ ପାଇଁ ସେମିତି ସାଙ୍ଗ ହେଇକି ରହିଛି, ମୁଁ ବଡ ଲୋକ ନୁହେଁ, ମୁଁ ସାଙ୍ଗ ହେଇକି ରହିଛି। ଆଉ ଏନେ ଝିଅ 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 ବି ଆକ୍ଟିଂ କରୁଛି, ବହୁତ ବଢିଆ ଆଉ ବହୁତ ଝିଅ ଗଡ଼ଫାଦରରେ ହିରୋଇନ ଅଛି, ଆଉ ଇଏ ବଜରଙ୍ଗୀରେ ଆଇଟମ୍ ଗୀତ କରିଥିଲା ହଳଦୀ ଗିନା। ନିଶ୍ଚିତ ଭାବରେ ଧନ୍ୟବାଦ ଅନୁପମା ମ୍ୟାଡ଼ାମ କଲ୍ କରିଥିବାରୁ। ମ୍ୟାଡ଼ାମ ଆମେ ଡିସ୍କସନକୁ ଆସିବା, ଆପଣଙ୍କର ସିରିଏଲ ଦୁଇଟି ବହୁତ ଭଲ ସିରିଏଲ ଥିଲା, ତୁଳସୀ ଏବଂ କିଛି ଲୁହ ପିଇ ଯାଏ ଓଠ, ଏ ଦୁଇଟି ସିରିଏଲରେ ଏତେ ଜବରଦସ୍ତ ଅଭିନୟ ଆପଣଙ୍କର ଥିଲା ଯାହାକୁ କି ବର୍ତ୍ତମାନ ପର୍ଯ୍ୟନ୍ତ ଗାଁ ଗହଳିର ଝିଅ ବୋହୂମାନେ ସେଇ କ୍ୟାରେକ୍ଟର ସେଇ ଇଏକୁ ଝୁରୁଛନ୍ତି, ସେ ଏକ୍ସପିରିଏନ୍ସ କେମିତି ଥିଲା ମେଗା ଧାରାବାହିକରେ ଅଭିନୟ କରିବାର ଏକ୍ସପିରିଏନ୍ସ? କିଛି ଲୁହ ପିଇ ଯାଏ ଓଠରେ ମୋତେ ଯେତେବେଳେ କଲ୍ ଆସିଥିଲା କରିବା ପାଇଁ, ମୁଁ ସେତେବେଳେ ସିରିଏଲ୍ ପ୍ରତି ଏତେ ଆଗ୍ରହ ହେଉନଥିଲି, ମୁଁ ସବୁବେଳେ ଭାବେ ଯେ ସିରିଏଲ୍ରେ ପଶିଲେ ମୋ ଫିଲ୍ମଟା ମାଡ଼ ଖାଇଯିବ, ମୁଁ ଫିଲ୍ମ କରିପାରିବାନି। ତ ସେମାନେ ମୋତେ ମାନେ ସନ୍ଦୀପ ରାଉତ ଆମର ଯେ ପ୍ରଡ୍ୟୁସର, ସିଏ ମୋତେ ବାରମ୍ବାର କହିଲେ ମ୍ୟାଡ଼ାମ ଆପଣ ଆସନ୍ତୁ, ଆପଣ ଆମର ବୁଝନ୍ତୁ ଷ୍ଟୋରିଟାକୁ ବୁଝନ୍ତୁ, ଆପଣ ଇଚ୍ଛା ପାଇଲେ କରନ୍ତୁ ନହେଲେ ନାହିଁ। ତ ମୁଁ କହିଲି ଠିକ୍ ଅଛି ସାର୍, ତାହେଲେ ଦୁଇ ଦିନ ପରେ ଯିବି। ଦୁଇ ଦିନ ପରେ ମୁଁ ଆଉ କଲ୍ କଲିନି, ସେ ତାଙ୍କ ତରଫରୁ ଆଉ ଥରେ କଲ୍ କଲେ, କହିଲେ ମ୍ୟାଡ଼ାମ ଇମିଡିଏଟଲି ମୁଁ ପଠାଉଛି ଗାଡ଼ି, ଆପଣ ଆସନ୍ତୁ ଏଇଠି, ଆପଣ ଆସିକି ମାନେ ଲଞ୍ଚ କରିବେ, ଏଇଠି ଡିସ୍କସନ୍ କରିବେ, ତାପରେ ଯିବେ। ତାପରେ ମୁଁ ଗଲି, ଗଲା ପରେ ମୋର ଏଠି ସବୁ ଚିହ୍ନା ପିଲା ବାହାରିଲେ, ସମସ୍ତେ ଚିହ୍ନା ବାହାରିଲେ, ସମସ୍ତେ କହିଲେ ଅପା ତ ଆମର କରିବେ ସିରିଏଲ, ସମସ୍ତେ ଲାଗି ପଡ଼ିଲେ। ତାପରେ ମୁଁ ସେଠି ହଁ କଲି, ତାପରେ ମୁଁ ଯାଇକି କାମ କରିଥିଲି, ଆଉ ବହୁତ ମୋତେ ମାଇଲେଜ୍ ଦେଇଥିଲା ସେଇଟା। ଆଜି ପର୍ଯ୍ୟନ୍ତ ସମସ୍ତେ ଯେଉଁଠିକି ଗଲେ ବି କିଛି ଲୋକ ପିଜାଇ ଓଠର କ୍ୟାରେକ୍ଟରକୁ ଝୁରୁଛନ୍ତି ଶିବା। ବିଲକୁଲ ବିଲକୁଲ। ଆଉ ବର୍ତ୍ତମାନ ଯଦି ଆମେ ଟିକେ ହଟ୍କେ ଯଦି ଆଲୋଚନା କରିବା ଓଲିଉଡ୍ ଇଣ୍ଡଷ୍ଟ୍ରି କଥା କହିବା, ଆପଣ ସାଟିସ୍ଫାଏଡ୍ କି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କମର ଅଛନ୍ତି, ଯେଉଁମାନେ ଅଛନ୍ତି ଆକ୍ଟିଂ ଲାଇନ୍ରେ ଅଛନ୍ତି କିମ୍ବା ଯେଉଁମାନେ ନ୍ୟୁ କମର ଅଛନ୍ତି, ସେମାନଙ୍କର ପ୍ରୋତ୍ସାହନକୁ ନେଇକି ଆପଣ ସନ୍ତୁଷ୍ଟ କି? ନାଇଁ
ମୁଁ ଆଜି ପର୍ଯ୍ୟନ୍ତ ନିଜେ ସକ୍ସେସ୍ ବି ପାଇନି, ମୁଁ ପାଇନି ଆଜି ପର୍ଯ୍ୟନ୍ତ, ମୁଁ ଷ୍ଟ୍ରଗଲ୍ କରୁଛି। ମୁଁ ଭାବୁଛି ମୁଁ ବୋଧେ ନୂଆ ଆସିଛି ଲାଇନ୍କି, ମୋତେ ସେଇଆ ଫିଲ୍ ହେଉଛି। କାହିଁକିନା ଏଇଠି ମୁଁ ସତ କଥା କହିବାକୁ ଚାହେଁ, ମୁଁ କେବେ ମିଛ କହେନି, ପ୍ରବଳ ରାଜନୀତି ହେଉଛି, ପ୍ରବଳ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ଗୋଡ଼ ଟଣା ନୀତି ହେଉଛି, ଯେଉଁଟାକି ମାନେ ଭଲ ଭଲ ଆର୍ଟିଷ୍ଟ ବି ଘରେ ବସି ପଡ଼ୁଛନ୍ତି, କାମ ପାଉନାହାନ୍ତି, ଆଉ ପରିଶ୍ରମ ଅନୁସାରେ ପାରିଶ୍ରମିକ ଟୋଟାଲି ମିଳୁନାହିଁ। ଯଦି ମୁଁ ମୋତେ କିଏ ସିନିୟର ବୋଲି ଭାବୁଥିବ, ତାହେଲେ ସେଇ ଅନୁସାରେ ମୋତେ ସେ ନାଇଁ ଅପା ଏତିକି ଦରକାର, ଆପଣ ଏତିକି ନେବେ କହିବେ, ସିଏ ମୋତେ ପୁରା ଜୁନିୟର ଆର୍ଟିଷ୍ଟ ଭଳିଆ ମାନେ ବ୍ୟବହାର କରୁଛନ୍ତି। ତେଣୁ ମୁଁ କହୁଛି ନା, ମୁଁ କାମ କରିବି, ମୁଁ ଯେତିକି ଚାହୁଁଛି ମୋତେ ଯିଏ ସେତିକି, ଠିକ୍ ଅଛି ଅଳ୍ପ ବହୁତ ହବ, ତା ମାନେ ନୁହେଁ ଯେ ପୁରା ମୁଁ ପୁରା ଜୁନିୟର ଆର୍ଟିଷ୍ଟ ଭଳିଆ ଆସିବି, ନୂଆ ମୁହଁ ଦେଖିଲା ଭଳିଆ କାମ କରିବି, ମୁଁ କରିବିନି ସେମିତି। ମାନେ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ବି ଗ୍ୟାପ୍ ରହୁଛି, ବର୍ତ୍ତମାନ ବହୁତ ରହୁଛି, ପ୍ରୋତ୍ସାହନର ସେମାନେ ଅଭାବ ରହୁଛି, ବହୁତ ଅଭାବ ରହୁଛି, ଆଉ ବହୁତ ଟ୍ୟାଲେଣ୍ଟେଡ୍ ପିଲା ଅଛନ୍ତି ସେମାନେ ଆସିପାରୁନାହାନ୍ତି, ବିଲକୁଲ, କିନ୍ତୁ ଯେଉଁମାନଙ୍କର କିଛି ଟ୍ୟାଲେଣ୍ଟ ନାହିଁ ସେମାନେ ଆସିକି ଠିଆ ଯାଉଛନ୍ତି, ଏଇଟା ଦୁଃଖର ବିଷୟ। ନିଶ୍ଚିତ ଭାବରେ ଧନ୍ୟବାଦ ମନୀଷା ମ୍ୟାଡମ୍ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଏତେ ଗୁଡ଼ିଏ ଆପଣଙ୍କର ସ୍ମୃତି ସେୟାର କରିଥିବାରୁ। ଆପଣମାନେ ଦେଖୁଥିଲେ ବର୍ତ୍ତମାନ ମନୀଷା ମିଶ୍ର ଆମ ସହିତ ଥିଲେ ଏବଂ ସିଧାସଳଖ ସେ ତାଙ୍କର ଏକ୍ସପିରିଏନ୍ସ ସେୟାର କରୁଥିଲେ। ତେବେ ସମୟ ହୋଇଯାଇଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।